ପଡ଼ିଗଲା ମଣିଷପଣିଆ, ହଜିଗଲା ମାନବିକତା। ଦେହର ଭୋକକୁ ମେଣ୍ଟାଇବା ପାଇଁ 3 ବର୍ଷର ଶିଶୁକୁ ବି ଛାଡ଼ିଲାନି ପିଶାଚ ମଣିଷ। ଯୌନ ଭୋକରେ ଅନ୍ଧ ହୋଇ 3 ବର୍ଷର ଶିଶୁକୁ ବଳାତ୍କାର ଉଦ୍ୟମରେ ଜଣେ 55 ବର୍ଷୀୟ ବୃଦ୍ଧାଙ୍କୁ ଏବେ ଗିରଫ କରିଛି ମୋହନା ପୋଲିସ। ଏଭଳି ଅନେକ ଘଟଣା ପୂର୍ବରୁ ଘଟିଥିଲେ ମଧ୍ୟ ବର୍ବରତାର ସବୁ ସୀମାକୁ ପାର କରିଛି ଏହି ଘଟଣା। ଏଭଳି ଘୃଣ୍ୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଭାଲିଆ ସାହି ଗ୍ରାମରେ। ଅଭିଯୁକ୍ତ ଜଣକ ହେଲେ ସେହି ଗ୍ରାମର ବଳରାମ ନାୟକ। ଗତକାଲି ସନ୍ଧ୍ୟାରେ ଅଭିଯୁକ୍ତ ଜଣକ ଶିଶୁ କନ୍ୟାଟି ଏକୁଟିଆ ପିଣ୍ଡାରେ ବସିଥିବାର ସୁଯୋଗ ନେଇ ଦୋକାନରେ କୁରକୁରେ କିଣିଦେବାର ପ୍ରଲୋଭନ ଦେଖାଇ ଗାଁ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲା। ସେଠାରେ ଶିଶୁ କନ୍ୟାଟିକୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ବଳରାମ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଶିଶୁ କନ୍ୟାଟିକୁ ଅଚେତ ଅବସ୍ଥାରେ ଜଙ୍ଗଲ ନିକଟରୁ ଉଦ୍ଧାର କରିଥିଲେ। ଆଉ ଅଭିଯୁକ୍ତ ବୃଦ୍ଧ ଜଣକ ମଧ୍ୟ ସେଠାରେ ଉପସ୍ଥିତ ଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଏନେଇ ଶିଶୁ କନ୍ୟାର ମା ମୋହନା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ବଳରାମକୁ ଗିରଫ କରି ଘଟଣାର ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ଥାନାଧିକାରୀ ବସନ୍ତ କୁମାର ସେଠୀ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।